उक्त पवित्र हस्त नुह आम हूँ खाटी लास्टिंग ब्राह्मण तम हस्तु आम दीक्षा नु मोर विनती केना कर आज जाए भगवान मो कोल संतान बा संपत्ति देना এই সমগ্র প্রধান মতে বহুত গুণা কর পুত্রিক পয়সা মোর সামনাকু কেহি আসে আপনাকে অনুরোধ করছি মোর ভিক্ষা নিও না না তুমি পুত্রপতি হেলে মতে ভিক্ষা দেলে মু গ্রহণ করিবি ଆପଣ ତ ସର୍ବଜ୍ଞ ତାହେଲେ ମୋର ପୁତ୍ର କିମ୍ବା କନ୍ୟା ହେବ କି ନାହିଁ ବର୍ଷ ହବ ଭଲ କଥା ଟିକେ କହିଲ ହଉ ଆଉ ତୁମ କୋଳରେ ପୁଅ ଝିଅ ଅଛି କି ନାଇଁ ଆଗ ଦେଖିବା ଆମ କୋଷ୍ଠୀ ଲେଖାରେ ଦେଖିବାକୁ ପଡିବ ନା ଆଗ ଦେଖିବା ହସ୍ତରେଖା ହାତ ଥଞ୍ଚି ଆଇଛି ନା ଧୋଇକି ଆଇଛି ନା ଦେଖ ଇଏ ହେଲା କପାଳ ରେଖା ଅଛି ଅଛି ତ ଦେଖିବା ଗୋଟେ କୋଷ୍ଠୀ ରେଖା अच्छा हाँ कपाल को छुई खर्चा पकड़े देख को घर रहो को घर रहा कि बुझल राणा जना पड़नी रानी मांकर भल घर रखी खड़ीटा कौन षंढ घर रही षंढ नुहे जरा वृषभ ओहो वृषभ वृषभ हाँ से से मेष पाखे वृषभ ओहो वृषभ घर रही षंढ वृषभ कौन अलग अलग हाँ अलग अलग अछि षंढ वृषभ कौन सब गोटे षंढ ना वृषभ ताना ना अलग अलग अछन ना षंढ वृषभ षंढ वृषभ अलग हाँ अच्छा षंढ कि वृषभ केमती जानिया पड़ियो ना षंढ हाँ षंढ जी गाई पछरे दौड़ी चली तो षंढ तापरे वृषभ हाँ शिव मंदिर को जाई ना हाँ जाई शिव मंदिर प्रथम रे जी पड़ुची अच्छा अच्छा जो वृषभ हाँ हाँ एटा हैला वृषभ हाँ हाँ ହଉ ଦେଖନ୍ତୁ ଦେଖନ୍ତୁ ଖଡ଼ି ଶାସ୍ତ୍ର ଷଣ୍ଢ हाँ ଶିବ ମନ୍ଦିରରେ ଯିଏ ରହେ ସେ वृषभ अच्छा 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 हाँ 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 ठीक अच्छे ब्राह्मण मासे आम रानी मांकर केमती हब केमती देखी आए मेष वृष हम षंढ जात्रे पड़े हाँ हाँ ହବ हम जे किंतु गोटे सत्य रे କଣ ସତ୍ୟ सत्य कहले कहबी ହଁ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ମୋର ସନ୍ତାନ ବା ସନ୍ତତି ହେଲେ ଆପଣ କହିବା କଥାକୁ ମୁଁ ନିଶ୍ଚୟ ପାଳନ କରିବି ताहले तुमे जदी सत्य पिरंगर पूजा दब ହଁ ताहले तुम कोଳରେ संतान सत्य ମୁଁ ନିଶ୍ଚୟ ସତ୍ୟ ପ୍ରିୟଙ୍କର ସକଳ ପୂଜା ଦେବି हां ତାହେଲେ ମୋର ସନ୍ତାନଟିଏ ଦରକାର ताहले घट बट तिरस्वर सान आनिमा ହଁ पाला बाला मानक डाकिबो ହଁ सत्य पिरंगर पूजा करी ନିଶ୍ଚୟ କରିବି ताहले तुम कोଳରେ पहुंची हबो ହେଉ କହୁଛି हम जाउछी କେଉଁଆଡ଼େ ଯିବେ जिबी पूरी की हम पूरी सत्य बटर रहउछ गोसे महाप्रभु हां हम पूरी श्रीक्षेत्र धाम रहउछ हां अच्छा अच्छा केमिति जीव बे गाड़ी गुड़ा तो सुविधा सुविधा किछि नाही नहीं चाली की जिबी किछि चाली ना की जाई परिबो हां एते गुड़ा बाटा ए काख रे छत्ता मो हाथ रे बाड़ी कानी रे बाड़ी चाउल ए काख रे छत्ता मो हाथ रे बाड़ी कानी रे बाड़ी चाउल मुड़ी ए काख रे छत्ता मो हाथ रे बाड़ी कानी रे बाड़ी चाउल मुड़ी मुंड रे काटी तिला पतिता कांधरे पड़ी सरू पैसा पूरी को जीवी मुंड पता जगा को कही मन कथा जगा को कहिबी मन कथा करे कथा हाथ रे बाड़ी कान रे बाड़ी चाउल मुड़ी मुंड रे काटी तिला पतिता कांधरे पड़ी सरू पैसा पूरी को जीवी मुंड पता जगा को कहिबी मन कथा जगा को कहिबी मन कथा गण विशारद सुन देई मन जगा को कहिबी जहाँ जहाँ न्याय मान देव आलोचना जगा को कहिबी जहाँ जहाँ विषय रे कही नारायण जगा को कहिबी प्रधान होइए रे चालिले प्रधान जगा को कहिबी धनी धन पाइबार देने जगा को कहिबी गाईଙ୍କର ହୃଦୟରେ ହୋଇଲା ଶୁଣେ जगा को कहिबी ବ୍ରାହ୍ମଣଙ୍କର ମୁଖରୁ ଶୁଣି
ଉତ୍କାନ୍ତି ରାଣୀଙ୍କର ମନଟା ଉଚ୍ଚାଟ ହୋଇ ପଡିଲା। ଅନ୍ଧ ଯେପରିକି ଚକ୍ଷୁଦାନ ମିଳିଲେ ଆନନ୍ଦ ପ୍ରକାଶ ହେଉଥାଏ, ଧନୀ ଧନ ପାଇଲେ ଯେପରିକି ଅଧିକ ସମୟ ଥାଏ। ଆଜି ରାଣୀଙ୍କର ମନଟା ଉଚ୍ଛନ୍ନ ହୋଇ ପଡିଲା। ରାଜା ଯାଇଥିଲେ ମୃଗୟାକୁ, ପହଞ୍ଚି ଗଲେ। ମୋର ଧର୍ମ ହେଉଛି ହିନ୍ଦୁ ଧର୍ମ। କେତେ ଦିନ ଏପରି ଅପୁତ୍ରିକା ରହିବା ସ୍ୱାମୀ? ନା, ଅପୁତ୍ରିକ ହେବାଟା ହିଁ ଶ୍ରେୟସ୍ କର। ହିନ୍ଦୁ ରାଜା ହୋଇ ମୁସଲମାନ ଧର୍ମ କରିବାଟା ଧର୍ମର ନଷ୍ଟ। ନା ରାଣୀ, ଆରାଧ୍ୟ ଠାକୁର ହେଉଛନ୍ତି ଦେବଦେବ ମହାଦେବ। ସେଇ ଶିବଙ୍କର ଚରଣରେ ଅଧ୍ୟାପ କରି ଦୁଃଖରୁ ମୁକ୍ତି ପାଇବା। ତାହେଲେ ସେଇ ପୀର ପୂଜା ପାଇଁ କଦାପି ତୁମେ ହୃଦୟରେ ସ୍ଥାନ ଦେବ ନାହିଁ। ଠାକୁର ହେଉଛନ୍ତି ମୁସଲମାନ ଠାକୁର, ସେ ମୁସଲମାନଙ୍କର ଧର୍ମ। ନାରାୟଣ ପୂଜାକୁ ପଦାଘାତ କରି କାମାନ୍ଧ ରାଜା ଶିବ ପୂଜା କରିବା ପାଇଁ ଉଦ୍ୟତ ହେଲେ। କୈଳାସ ପର୍ବତକୁ ଯାଇ ଶିବ ପୂଜା କରିବା ପାଇଁ ସମସ୍ତ ପୂଜା ଉପଚାରକୁ ଧରି ନାହିଁ ଖବର ଆରେ ଜାଗର ତୁମେ ଯାଉଛ କି ନାହିଁ ମନ୍ଦିର ଆରେ ଜାଗର ତୁମେ ପାଇଛ କି ନାହିଁ ଖବର ଆଜି ଜାଗର ଚୁମୁକିରେ ଗୁଣି ଗଣ ଦେଇ କରି ମନ ପାଇଛ କି ନାହିଁ ଖବର ଶିବ ପୂଜା କରିବାକୁ ଉଦ୍ୟତ ଆୟୋଜନ ପାଇଛ କି ନାହିଁ ଖବର ଚୌପକାର ପୂଜା ବିଧିର ବିଧାନ ପାଇଛ କି ନାହିଁ ଖବର ଉପକାର ମାନ ତୁ ଧରିନ ରାଜନ ପାଇଛ କି ନାହିଁ ଖବର କୈଳାସ ପର୍ବତରେ ପ୍ରବେଶ ହୋଇଲେ ପାଇଛ କି ନାହିଁ ଖବର ଶିବଙ୍କର ଚରଣରେ ମନ ଲଗାଇଲେ ପାଇଛ କି ନାହିଁ ଖବର ଜୟ ଜୟ ସଦା ଶିବ ପାଇଛ କି ନାହିଁ ଖବର ଜୟ ଜୟ ସଦା ଶିବ ବିଭୂତି ପାଇଛ କି ନାହିଁ ଖବର ପୂଜା କଲେ କରାଜନ ପାଇଛ କି ନାହିଁ ଖବର ଏହିପରି କିଛି ଦିନ ବିତିଗଲା। କୈଳାସ ପର୍ବତରେ ରାଜା ଶିବଙ୍କ ପୂଜାରେ ବ୍ୟସ୍ତ ହୋଇ ରହିଲେ। ତଥାପି ଦେବଦେବ ମହାଦେବ ସହଜରେ କଣ ବରପ୍ରାପ୍ତ କରନ୍ତି ନା। ଏମିତି ଅନେକ ଦିନ ତପସ୍ୟା ଲାଗିଲା। ଶିବ ପଞ୍ଚାକ୍ଷର ମନ୍ତ୍ର, ଷୋଡ଼ାକ୍ଷର ମନ୍ତ୍ର ଆରମ୍ଭ କଲେ ରାଜା। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଗୌରଂ କରୁଣାବତାରଂ ସଂସାର ସାରଂ ভুজগেন্দ্রহারং কর্পূর গৌরং করুণাবতারং সংসার সারং ভুজগেন্দ্রহারং সদা বসন্तं হৃদয়ারবিন্দে ভবং ভবানী সহিতাং নমামি ভবং ভবানী সহিতাং নমামি ভবং ভবানী সহিতাং নমামি মন্দারমালা কলিতালকায় কপালমালা দিগম্বরায় দিগম্বরায় তস্মে নমঃ নমঃ শিবায় তস্মে নমঃ নমঃ শিবায় তস্মে নমঃ নমঃ শিবায় নাগেন্দ্রহারা তিলোচনায় ভস্মঙ্গরায় সময়েশ্বরায় নিত্যায় পূজায় দিগম্বরায় তস্মে নকরায় নমো শিবায় তস্মে নমঃ নমঃ শিবায় তস্মে নমঃ নমঃ ভোলানাথে ଶିଳାବତୀ ଜୋର ଭୋଲାନାଥେ ଆଉ ପାର୍ବତୀ କଣ ହେଲା? କିଛି ଜାଣୁଛ ନା ନ ଜାଣୁଛ? କଣ ଚୋର ପଶିଗଲା ନା କଣ? କଣ ଚୋର ପଶି ଗଲେ? ଆଉ କଣ ଏତେ ଛାନିଆ ଡାକୁଛ? ସଂଖ୍ୟାରୁ ତ ଶିଳାବତୀ ବୋଲି ତମି ଦଉଛ। ଆଉ କଣ ହେଲା ଯେ ତମର? କୋଉଠି କଣ ହେଲା କୋଉଠି ନ ହେଲା କଣ ଜାଣୁଛ? ଏ କଥାଟା ଖୋଲି କହୁନ କଣ ହେଇଛି? ତମକୁ କଣ ଲାଗୁଛି କହିଲ?
ମତେ ଟିକେ ଜିମି ଜିମି ଲାଗୁଛି। ଝିମି ଝିମି ଲାଗୁଛି। ହଁ ହଁ ଏପଟକୁ ବୁଲିକି ଶୁଣିଲ ଆଉ କଣ ଲାଗୁଛି? କୈଳାସ ପର୍ବତ ଝାଙ୍କିଲା ଭଳିଆ ଲାଗୁଛି। ହଲଉଛି କିଏ? ହଁ ନାଇଁ ନାଇଁ ଆଉ ଜଣେ ଭକ୍ତ ଆସିଛନ୍ତି। ଭକ୍ତ? ହଁ ହଁ ରାତି 11ଟା 12ଟାରେ ଭକ୍ତ ଆସିଲେ। ସେ କୋଉ ଦିନଠୁ ଆସି ଡାକି ଡାକି ତାଙ୍କର ତଟି ମୁଣ୍ଡ କାଠ ହେଇଗଲାଣି। ହଁ, ହଁ। ଆମେ ଯିବା ଭକ୍ତକୁ ଦେଖିବା। ତ ଭକ୍ତ ପାଖକୁ ଯିବାକୁ ପଡିବ। ଆଜି କୈଳାସ ଦିନ ହର ହେଲେ ବାହାର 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 କୈଳାସ ଦିନ ହର ନବଲକ୍ଷଣ ମରୁଦେ ନବରତ୍ନ ମରୁଦେ ଭାବେ ତୁଷାର କୈଳାସ ଦିନ ହର ହେଲେ ବାହାର କୈଳାସ ଦିନ ହର ହେଲେ ବାହାର କୈଳାସ ଦିନ ହର ନବର୍ଣ୍ଣ ନିଶଜାଳି ଗଳେ ହାର ମାଉଡ଼ିଳି ଗଳେ ହାର ମାଳ ଆରେ ମୁଣ୍ଡ ବୃତରେ ଚଢ଼େ ସବାରୁ ସାରେ ଚଢ଼େ ପାର୍ବତୀ ବର କୈଳାସ ଦିନ ହର ହେଲେ ବାହାର କୈଳାସ ଦିନ ହର ହେଲେ ବାହାର କୈଳାସ ଦିନ ହର ଗୋପାକୁ କରିଲକ ଅଙ୍ଗୁ ଛଡ଼ାଇଣ ବାପ ଅଙ୍ଗୁ ଛଡ଼ାଇଣ ପାପ ଛନ୍ତି ଛନ୍ତି କପ କପ ହସେ ହସେ କପ କପ ହରି ଶରୀର କୈଳାସ ଦିନ ହର ହେଲେ ବାହାର କୈଳାସ ଦିନ ହର ହେଲେ ବାହାର କୈଳାସ ଦିନ ହର ଫୁଲ ଚନ୍ଦନ ମଧ୍ୟ ହବ ବେଶୀ ସଜା ଠାକୁର ହବ। ନାରିକେଳ ପାଚେରା ନଡ଼ିଆ ଆଉ କେବେ ହଉନି ଜାଣିଛନ୍ତି? ପୁରୁଣା ଲାଗିଲାଣି। ପାଚିଲା କଦଳୀ ସେଗୁଡାକ କଦଳୀ ଲୋକ ଖାଇବ ପାଚିଲା କଦଳୀ କଥା ଆଉ କଣ ଆଣିଛ ତମ ଠୁଙ୍କା ମାରି ମାରି ବସେ ହେଲେ କହିଲା ଗୋଟେ ପୁଲିସ ଆସିଲା ପରେ ଆମ ପାଖକୁ ଦେଖୁଛ ସେଇଥିପାଇଁ ଭକ୍ତ ଆଣୁଥିଲେ ସେଇଠି ପକେଇ ଦେଇ ପଳେଇ ଆସିଥିଲେ। ସତରେ? ଆଉ କିଲେ ଖଣ୍ଡେ ଆଣିଥିଲି ନହେଲେ ଛାପେଳା ପୁଲିସ କୋଳକୁ ଦେଖି ଡରିଗଲେ ଆଉ ଛାପେଳା ଶୁଖୁଆ କଣ ସାବଳା ଶିଖେଇଲେ ଚଳିବ ଆଇଁଷ ଲୋକ ତ ଶିବ ମହାପ୍ରଭୁ ସାବଳା ଶୁଖୁଆ ଖାଇବେ ଆଇଁଷ ନହେଲେ ଖାଇ ହଉନି। କହିଲେ ନାଥେ ହଁ ତମେ ଦେଖୁନ ସନ୍ଧ୍ୟାବେଳେ କେମିତି ଏଇ ଗାଁରେ ଦୋଳ ଗୋବିନ୍ଦ ବୁଲୁଥିଲେ ରଘୁନାଥ ଆହା ଗାଁ ବାଲା ମନେ କଲେ ପରା ସେ ରାସ୍ତା ରଖିଦେଇ ଆସନ୍ତି ଗଲା ଆସି ନେଇକି ଯିବ। ସତରେ? ହଁ ହଁ ମନେ ପକେଇ ଦେବ ଗଲା ଆସିବ। ମୁଁ କାହିଁ ମନେ ପକେଇ ତମେ ମନେ ପକେଇଲେ ଯେ ତମ ଘରେ ଭାବିକି ଖାଇବ ଆଉ। ଆଚ୍ଛା ଭକ୍ତ ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ଆଚ୍ଛା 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 ଠିକ ଅଛି କହ କହ କାହିଁକି ଆସିଛୁ ବାପା କହ କୁହ। ଅପୁତ୍ରିକା ଦୁଃଖରୁ ମୁକ୍ତି ପାଇବା ପାଇଁ ନାଥେ ପୁଅ ମାଗିବାକୁ ଆସିବ। ପୁଅ ହଁ ତ ମୁଁ ଜନ୍ମ କରିଦେଲି। ଆଉ ମୁଁ ଜନ୍ମ କରିଦେବି ହେଲେ ତ ଆଉ ପୁଣି ତ କହିଲେ ତାଙ୍କର ହବ କହିଲେ ହବ। ଆଉ ଆଉ କଣ ଦରକାର ପୁଅ? ଗୋଟେ ପାଚେଲା କଦଳୀ ହଁ ହଁ ଛୋଟ ବେଲ ଫଳଟି ହଁ ଜାଣିଛୁ ଦବ। କାହିଁ ରାଣୀ କାହିଁ ତ ରାଜା ଗୋଟେ ଇଞ୍ଜେକ୍ସନ ଦେଇ ଦଉନ କଣ ଘୋଡା ଇଞ୍ଜେକ୍ସନ? ନା ନା ହବନି। ଏ ନିଅ ଇଏ ତ ଟାବଲେଟ କାଢି ହଉ ଠିକ ଅଛି। ଆଚ୍ଛା ରାଜା ଇଏ ହେଲା ବେଲ ଫଳ ଆଉ ପାଚିଲା କଦଳୀ। ରାଣୀ ସୁଧ ସ୍ନାନ କଲା ପରେ ରାଣୀକୁ ବ୍ରତ ଖାଇବାକୁ ଦବ। ରାସ୍ତାରେ କୋଉଠି ରଖିବନି ନିଜେ ଖାଇବନି। ନିଜେ ଖାଇଲେ କଣ ହବ? ରାଜା ଖାଇଲେ ବି ହେଲେ ପେଟ ହବ ରାଜାଙ୍କର ପୁଅ ଜନ୍ମ ହବ। ଏକ ଅନ୍ୟଥା ହବନି। ଯିବ ଭାଙ୍ଗୁଣିଟା କହିଦଉନ ଆଁ? ଭାଙ୍ଗୁଣିଟା କେମିତି କେମିତି ଖାଇବେ ମେଡିସିନ ଟା କିଛି ଜାଣିନ ତମେ? ମୁଁ କାହିଁ ଜାଣି କାହାକୁ କୋଉ ଔଷଧ ଦଉଛ କୋଉ ଭାଙ୍ଗୁଣା ଦଉଛ ମୁଁ କେମିତି ଜାଣିବି? ଏ ମଲା ମଣିଷର ପାଡ ଜିଅନ୍ତା ଛେଳିର ହାର ଗୋଟା ଗୋଟି କରିଦବ ଢକିନି ପିଇଦବ। ଶିବଙ୍କ ନିକଟରୁ ବର ପାଇବା ଆନନ୍ଦରେ ଚଳିଗଲେ